ଆଜିକାଲି ଏରୋପ୍ଲେନ୍ରେ ଯାତ୍ରା କରିବା ଏତେ ଶସ୍ତା ଆଉ ସୁବିଧାଜନକ ହୋଇଗଲାଣି ଯେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଟ୍ରେନ୍ରେ ଘଣ୍ଟା ଘଣ୍ଟା ଧରି ଯାତ୍ରା କରିବା ବଦଳରେ ଏରୋପ୍ଲେନ୍ରେ ଯିବାକୁ ପସନ୍ଦ କରିଥାଏ। ହେଲେ ବି ଆଜି ମଧ୍ୟ ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଉଡ଼ାଜାହାଜରେ ଯାତ୍ରା କରିବା ଗୋଟିଏ ସ୍ୱପ୍ନ ଭଳି ଅଟେ। ଆଜି ମଧ୍ୟ ଦେଶରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଏରୋପ୍ଲେନ୍କୁ ପାଖରୁ ମଧ୍ୟ ଦେଖିନଥିବେ। ଆଉ ଏମିତି ବି ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ଏରୋପ୍ଲେନ୍ରେ ତ ଯାତ୍ରା କରିଥିବେ, ହେଲେ ଉଡ଼ାଜାହାଜ ବିଷୟରେ କିଛି ଜଣା ନଥିବ। ଆଉ ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ମନରେ ଏରୋପ୍ଲେନ୍କୁ ନେଇ ବହୁତ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଥିବ। ଆଉ ଏମିତିକା ପ୍ରଶ୍ନ ଯେକୌଣସି ମଧ୍ୟ ଜଣେ ସାଧାରଣ ବ୍ୟକ୍ତି ମନରେ ଉଠିବା ସ୍ୱାଭାବିକ। ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ଉଡ଼ାଜାହାଜରେ ଯାତ୍ରା କରିଥାଏ, ତା ମନରେ ଏଇ ପ୍ରଶ୍ନଟି ଉଠିବା ସ୍ୱାଭାବିକ କି ଉଡ଼ାଜାହାଜର ମାଇଲେଜ୍ କେତେ? ତ ଦର୍ଶକ ବନ୍ଧୁ, ଏହା ଜାଣିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କରିବି। ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଉଡ଼ାଜାହାଜର ମାଇଲେଜ୍ କେତେ। ଫ୍ରେଣ୍ଡସ୍, ବୋଇଂ 747 ଭଳି ବିମାନ ପ୍ରତି ସେକେଣ୍ଡରେ 4 ଲିଟର ତେଲ ଖର୍ଚ୍ଚ କରିଥାଏ ଆଉ ପ୍ରାୟ 10 ଘଣ୍ଟାର ଉଡ଼ାଣରେ ପାଖାପାଖି 1.5 ଲକ୍ଷ ଲିଟର ତେଲ ଖର୍ଚ୍ଚ କରିଦିଏ। ବୋଇଂ କମ୍ପାନୀ ଅନୁସାରେ ବୋଇଂ 747 ବିମାନ 1 କିଲୋମିଟର ଉଡ଼ାଣ ପାଇଁ ପାଖାପାଖି 12 ଲିଟର ତେଲ ଖର୍ଚ୍ଚ କରିଥାଏ। ଏହା ଶୁଣିବା ପାଇଁ ଆପଣମାନଙ୍କୁ ଅଜବ ନିଶ୍ଚୟ ଲାଗୁଥିବ, କିନ୍ତୁ ଆପଣ ଏହା ଜାଣି ରଖନ୍ତୁ ଯେ ଗୋଟିଏ ବୋଇଂ 747 ଭଳି ବିମାନରେ ଏକା ସଙ୍ଗରେ 568 ଜଣ ଯାତ୍ରୀଙ୍କୁ ନେବାର କ୍ଷମତା ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝାଇ ଦେଉଛି। ଫ୍ରେଣ୍ଡସ୍, ଗୋଟିଏ ବିମାନରେ ସବୁବେଳେ ସବୁ ସିଟ୍ ଫୁଲ୍ ହୋଇନଥାଏ। ତ ଏହା ମାନି ନିଅନ୍ତୁ, ବୋଇଂ 747 ପାଞ୍ଚ ଜଣ ଯାତ୍ରୀକୁ ନେଇ ଯାତ୍ରା ଆରମ୍ଭ କରିଛି ଆଉ ଜାହାଜରେ ସିଟ୍ ମଧ୍ୟ ଖାଲି ନାହିଁ। ଧରି ନିଅନ୍ତୁ, ଗୋଟିଏ ବୋଇଂ 747 ବିମାନ 12 ଲିଟର ତେଲରେ ପାଞ୍ଚ ଜଣ ଯାତ୍ରୀଙ୍କୁ 1 କିଲୋମିଟର ଯାତ୍ରା କରାଉଛି। ଏହା ଅର୍ଥ ବିମାନ ପ୍ରତି ବ୍ୟକ୍ତିକୁ ପ୍ରତି କିଲୋମିଟର ଯାତ୍ରା କରିବା ପାଇଁ 0.024 ଲିଟର ତେଲ ଖର୍ଚ୍ଚ କରିଥାଏ। ଯଦି ଆମେ ଗୋଟେ କାର୍ର ମାଇଲେଜକୁ ନେଇ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଗୋଟିଏ କାର୍ 1 ଲିଟର ତେଲରେ 15 କିଲୋମିଟର ମାଇଲେଜ ଦିଏ। ଆଉ ଯଦି ଏମିତି ହିସାବ କରାଯାଏ, ତାହେଲେ କାର୍ ତୁଳନାରେ ବୋଇଂ 747ରେ ପ୍ରତି ବ୍ୟକ୍ତି ଖର୍ଚ୍ଚ କମ୍ ହୋଇଥାଏ। ହେଲେ କାର୍ ତୁଳନାରେ ଏତେ ବଡ଼ ଆଉ ଭାରି ବିମାନରେ ପ୍ରତି ବ୍ୟକ୍ତି ଖର୍ଚ୍ଚ କିପରି କମ୍ ହୋଇପାରେ? ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, କାର୍ ଗୋଟିଏ ବ୍ୟକ୍ତିକୁ 1 ଲିଟର ତେଲରେ 15 କିଲୋମିଟର ଯାତ୍ରା କରାଇଥାଏ, ତ ବୋଇଂ 747 ବିମାନ ଗୋଟିଏ ବ୍ୟକ୍ତିକୁ 0.024 ଲିଟର ତେଲରେ 1 କିଲୋମିଟର ଯାତ୍ରା କରାଇଥାଏ। ଏହା ଅର୍ଥ ହେଲା କାର୍ ତୁଳନାରେ ବୋଇଂ 747 ଏରୋପ୍ଲେନ୍ ବେଟର୍। ଆଉ ଯଦି ଆପଣ ସେହି କାର୍ରେ ପାଞ୍ଚ ଜଣ ବ୍ୟକ୍ତି ଯାତ୍ରା କରିବେ, ତ କାର୍ ଆପଣଙ୍କ ପାଇଁ ବେଟର୍ ଅପସନ୍ ହୋଇପାରେ। କାହିଁକିନା ଫ୍ରେଣ୍ଡସ୍, ସେହି କାର୍ରେ 1 ଲିଟର ତେଲରେ ଏକା ସାଙ୍ଗରେ ଆପଣ ପାଞ୍ଚ ଜଣ ବ୍ୟକ୍ତିକୁ 15 କିଲୋମିଟର ଯାତ୍ରା କରାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏହା ବି ଧ୍ୟାନ ରଖିବା ଉଚିତ ଯେ ବୋଇଂ 747 ଏରୋପ୍ଲେନ୍ର ସ୍ପିଡ଼୍ ଘଣ୍ଟା ପ୍ରତି 900 କିଲୋମିଟର ହୋଇଥାଏ, ଯାହା କାର୍ ଠାରୁ 10 ଗୁଣା ଅଧିକ। ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।